ସେଠି ପ୍ରମିଳା ବୋଲି କେଉଁଠୁ ଆସିଲେ? ବିଞ୍ଝାରପୁର ଦଶରପୁର ଆଜ୍ଞା, ଯେଉଁଠି ଟେକାଟେକ ପାଡ଼ିବେ ଆଜ୍ଞା ସେଠି ଦୁର୍ନୀତି। ତା ଦେହରେ ହେଉଛି ପ୍ରଶ୍ରୟ ଦେଉଛନ୍ତି, ଦୀପକ ଆଚାର୍ଯ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଆସେ, ସବୁ କ୍ଷେତ୍ରରେ ଏ ପ୍ରମିଳା ବୋଲିଙ୍କ ସହ ହାତ ମିଳାଇକି ଏ ସବୁ କିଛି କରନ୍ତି। ଆପଣଙ୍କୁ କ'ଣ ଲାଗୁଛି କିଏ ସେ ମ୍ୟାଡ଼ାମ ହେଇଥାଇ ପାରନ୍ତି? ଆମେ ସେଠୁ ସେଉଠୁ ଡାଉଟ କରୁଛୁ କି ହଁ ସେ ପ୍ରମିଳା ମ୍ୟାଡ଼ାମ ହିଁ ହେଇଥିବେ। ଯେଉଁଫଳରେ ମୁଁ ଆଜ୍ଞା ମା ଯେତେବେଳେ ଚିଲେଇଲେ ତୋ ସ୍ତ୍ରୀକି ମାରିଦେଲେ ମାରିଦେଲେ, ମୁଁ ଆଜ୍ଞା କିଛି ଉପାୟ ନ ପାଇ ମୁଁ ବାଧ୍ୟ ହେଇକି ଝରକା ପଟରୁ ଗଳି ଭିଡ଼ିଓ କଲି। ମୁଁ ବି ଆଜିକା ଡେଟ୍ରେ କହୁଛି ପୋଲିସ ଧରିପାରିବ ନାହିଁ ତାଙ୍କୁ, ପୋଲିସଙ୍କର 100% ହାତ ଅଛି। ମୁଁ ନବୀନ ବାବୁଙ୍କୁ ଏତିକି ନିବେଦନ କରୁଛି, ଯେଉଁ କଥା ସିଏ ପାର୍ଟିରେ କହୁଛନ୍ତି କି ନାରୀକି ସମ୍ମାନ, ସେଇଟା କାମରେ କରିକି ଦେଖାନ୍ତୁ। ବିଞ୍ଝାରପୁରର ପୀଡ଼ିତ ଦମ୍ପତିଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।